ନମସ୍କାର ଦର୍ଶକ ବନ୍ଧୁ, ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ରବି ଭାଇ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଏ ସୃଷ୍ଟି ହେଉଛି ବଡ଼ ବିଚିତ୍ର। ଏଠି ଆଖିକୁ ଦେଖାଯାଉନଥିବା କୀଟଠାରୁ ଆରମ୍ଭ କରି ବହୁତ ବୃହତ ଜୀବ ଅଛନ୍ତି। ସେଥିମଧ୍ୟରୁ ଆମେ କିଛି ଜୀବକୁ ଦେଖିଛନ୍ତି ଓ ଅନ୍ୟ କିଛି ଜୀବକୁ ଦେଖିନାହାନ୍ତି। ରବି ଭାଇ କହିଥାନ୍ତି ଯେ ଆପଣ ଜୀବନରେ ସାପ ବେଙ୍ଗକୁ ଗିଳୁଥିବାର ଦୃଶ୍ୟ ଦେଖିଥିବେ, ହେଲେ ସାପ ମଣିଷକୁ ଗିଳୁଥିବାର ଦୃଶ୍ୟ ଆପଣ ଦେଖିନଥିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଘର ମୟୂରଭଞ୍ଜର ଟିକାପଡ଼ା ଠାରେ। ମୁଁ ମୟୂରଭଞ୍ଜର ଥିବା ଜଙ୍ଗଲରୁ ନାନା ଜାତୀୟ ଦ୍ରବ୍ୟ ସଂଗ୍ରହ କରି ବଜାରରେ ବିକ୍ରୟ କରେ। ବନ୍ୟା କାରଣରୁ ମୁଁ ପାଖାପାଖି 6ରୁ 7 ଦିନ ହେବ ଜଙ୍ଗଲକୁ ଯାଇନଥିଲି। ବନ୍ୟା ଛାଡ଼ିବା ମାତ୍ରେ ମୁଁ ଜଙ୍ଗଲକୁ ଗଲି। କିଛି ସମୟ ଜଙ୍ଗଲରେ ବୁଲାବୁଲି କରିବା ପରେ ନଦୀ କରରେ ଥିବା ଏକ ମହୁ ବସା ଉପରେ ମୋର ନଜର ପଡ଼ିଲା। ଏହା ଦେଖି ମୁଁ ସେ ମହୁ ବସାକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ସମୟରେ ହଠାତ୍ ନଈ ପାଖରେ କିଛି ଆବାଜ ହେବାର ଶୁଭିଲା, ସତେ ଯେମିତି କୌଣସି ମଣିଷ ଏକ ବିପଦରେ ପଡ଼ିଛି। ଏହା ଶୁଣି ମୁଁ ନଈ ପାଖକୁ ଗଲି ଓ ସେଠାରେ ଦେଖିଲି ଗୋଟିଏ ବିଶାଳକାୟ ଅଜଗର ଏକ ପିଲାକୁ ଗିଳିବାରେ ଲାଗୁଥାଏ। ସେ ଅଜଗର ଦେଖିବାକୁ ଏତେ ମୋଟା ଓ ବଡ଼ ଥିଲା ଯେ ମୁଁ ଭୟରେ ଆଉ ସେ ପିଲାକୁ ସାହାଯ୍ୟ କରିପାରିଲି ନାହିଁ ଏବଂ ସେଠାରୁ ଜୀବନ ବିକାଳେ ଦୌଡ଼ିକି ଘରକୁ ପଳାଇ ଆସିଲି।